ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ପାଣି, ମାନେ ଇଏ ହେଉଛି, ଏଥିରେ ସ୍ପିଡ଼ ପାଣି ମାନେ ପଡ଼ୁଛି କେମିତି ସବୁଆଡ଼େ ପଡ଼ିଆରେ। ତ ଇଏ ଏବେ ମନକୁ ଆସିକିରି ବୁଲୁଛି, ମାନେ ପାଇପ୍ ପୁରା ମନକୁ ତାର ବୁଲୁଛି, ମୋଟର ଲାଗିଛି। ଆଉ ଏଥିରେ ପମ୍ପ ବି ଚାଲିଛି ତାର। ଇଏ ଧୀରେ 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 ପୁରା ବୁଲୁଛି, ଯାଉଛି ଧୀରେ ଧୀରେ। ତ ଏଇଟା ମେସିନ୍ ହେଉଛି, ମାନେ ଯେଉଁ ସ୍ପ୍ରେ କରିବ, ଯେଉଁ ଗ୍ରୀନ୍ ଘାସ ଲାଗିଛି ସବୁ, ଏ ଯେଉଁ ଗ୍ରୀନ୍ ଘାସକୁ ସ୍ପ୍ରେ ପାଣି କରାହେଉଛି। ତ ୟାକୁ ଚଲା ହେଉଛି ଏଇଟା। ତ ମୁଁ ଏବେ ଚଲାଉଛି, ମେସିନ୍ ଚାଲିଛି ଖାଲି। ଏଥିରେ ମେନ୍ ହେଲା ଯଦି ପାଇପ୍ ମାନେ ଏପଟ ସେପଟ ହେଇଯିବ, ଏଇ ଯେଉଁ ପାଇପ୍ ଦେଖୁନାହାନ୍ତି, ଏଇ ପାଇପ୍ ଯଦି ଏପଟ ସେପଟ ହେଇଯିବ, ତାହେଲେ ତାକୁ ପୁରା ରହିକି ଗୋଟେ ଶାବଳରେ, ଏଇ ଯେଉଁ ଶାବଳଟା ଅଛି, ତ ୟାକୁ ରହିକିରି ଖାଲି ସମାନରେ ଯେମିତି ଘୋଡ଼ି ଆସିବ, ତ ଯେମିତି ତା କାନ୍ଥେ କାନ୍ଥେ ଚାଲିବ, ଏଇ ସମାନରେ ପୁରା ରଖାହେବ। ନହେଲେ ଉଲ୍ଟା ଧର ତା ଉପରକୁ ଉପର ହେଇଯିବ, ଯଦି ଏମିତି ପାଇପ୍ ଉପରେ ଯଦି ରହିଯିବ, ତାହେଲେ ପାଇପ୍ ଫଟେଇ ଦେବ। ମାନେ ବହୁତ ପ୍ରେସର୍ ହେଉଛି। ତ କେମିତି ସ୍ପିଡ଼ ଚାଲୁଛି ଦେଖନ୍ତୁ, ଏଇପଟେ ପୁରା ସ୍ପିଡ଼, ମାନେ ସବୁଆଡ଼େ ଛାଣ୍ଟେ, ମାନେ ଛିଞ୍ଚିବ ପୁରା ବୁଲି ବୁଲି। ତ ମୁଁ ଏବେ ଡାଇରେକ୍ଟ ଗୋଟେ ପଟ ସାଇଡ଼୍ ପାଣି ପକା ହେଉଛି, ତ ସେଥିପାଇଁ ଗୋଟେ ପଟ ସାଇଡ଼୍ରେ ଦିଆହେଇଛି ତାକୁ। ଆଉ ଏଇଟା ତାର ଟ୍ରାକ୍ଟରରେ ତାକୁ ପାଇପ୍ ଘିଚା ହେଉଛି। ତ ଏଇଟା ମୁଁ ଏବେ ପାଣି ପାଇପ୍ ଗୋଟିଏ ଗୋଟିଏ ମୁଡ଼ା ଚାଲିଛି, ଧୀରେ ଧୀରେ ସେ ଯିବ। ଟାଇମ୍ ହେଇଗଲେ ସେ ତାର ରହିବ। ଯେତେବେଳେ ପାହାକୁ ଆସିଯିବ ଏଇ ମାନକାକୁ, ତ ମେସିନ୍ ବନ୍ଦ କରିବାକୁ ପଡ଼ିବ।